नमस्कार आकाशवाणी कटक आंचलिक संवाद पढ़ुछंती सरिता साहू। मुख्य संवाद देश में षष्ठ पर्याय निर्वाचन शांति श्रृंखलार सह शेष। राज्यर तृतीय पर्यायर 6टी लोकसभा और 42टी विधानसभा आसन में है भोट ग्रहण। अपराह 5टा सुधा 59.6% मतदान। दलीय प्रचार कार्य में आसंता 29 तारिख में ओडिशा आसिबे बीजेपी वरिष्ठ नेता तथा प्रधानमंत्री नरेंद्र मोदी। राज्य में दलीय प्रार्थी सपक्ष में आज प्रचार कले दलर वरिष्ठ नेत्री तथा केन्द्रमंत्री स्मृति ईरानी। आसंताकाली प्रकाश पाइब चलित वर्षर मैट्रिक और युक्त 2 परीक्षाफल एवं पूर्व केन्द्रीय बंगोपसागर सृष्ट अवपात आसंताकाली संध्या सुधा बात्यारे परिणत होगा संभावना। देशर षष्ठ पर्याय साधारण निर्वाचन मोटामोटी शांति श्रृंखलार सहित शेष होईछि। निर्वाचन आयोगଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଅପରାହ୍ନ 5ଟା ସୁଦ୍ଧା 57.7% मतदान ହୋଇଛି। ପଶ୍ଚିମବଙ୍ଗରେ ସର୍ବାଧିକ 77.99% मतदान ହୋଇଥିବା ବେଳେ ଓଡ଼ିଶାରେ 59.6% मतदान ହୋଇଛି। ଏହି ପର୍ଯ୍ୟାୟରେ 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 58ଟି ଲୋକସଭା ଆସନ ପାଇଁ मतदान ହୋଇଥିଲା। 899 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଓ ଇନ୍ଦ୍ରଜିତ, ଅଭିନେତା ରାଜ ବବ୍ବର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ, ମନୋଜ ତିୱାରୀ, କହ୍ନୈୟା କୁମାର ଓ ନବୀନ ଜିନ୍ଦଲ ପ୍ରମୁଖଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହେବ। ସେହିପରି ରାଜ୍ୟରେ ତୃତୀୟ ପର୍ଯ୍ୟାୟ मतदान शांति श्रृंखलार सह शेष ହୋଇଛି। ରାଜ୍ୟର 6ଟି ଲୋକସଭା ଆସନ ପୁରୀ, ଭୁବନେଶ୍ୱର, କେନ୍ଦୁଝର, ସମ୍ବଲପୁର ଓ ଢେଙ୍କାନାଳ ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ଏହି ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ର ପାଇଁ 64 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 42ଟି ବିଧାନସଭା ଆସନ ପାଇଁ 383 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଜି ମୋଟ 10,551ଟି मतदान କେନ୍ଦ୍ରରେ 94,48,553 ଜଣ मतदाता ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ରାଜ୍ୟ ପ୍ରଶାସନ ଓ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇ କହିଛନ୍ତି, ଯେଉଁ ବୁଥ୍ରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା ସେଠାରେ ଇଭିଏମ୍ ପୁନଃ ସ୍ଥାପନ କରାଯାଇ ଶୃଙ୍ଖଳିତ ଭାବେ ମତଦାନ କରାଯାଇଛି। ସନ୍ଧ୍ୟା 6ଟା ପରେ ବୁଥ୍ ପରିସର ମଧ୍ୟରେ ଥିବା ଭୋଟରମାନଙ୍କୁ ମତଦାନ ପାଇଁ ସୁବିଧା ଦିଆଯାଉଛି ବୋଲି ଶ୍ରୀ ଧଳ କହିଛନ୍ତି। ନିର୍ବାଚନ ଆୟୋଗଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅପରାହ୍ନ 5ଟା ସୁଦ୍ଧା ମୋଟ 59.6% मतदान ହୋଇଛି। ସମ୍ବଲପୁରରେ ସର୍ବାଧିକ 65.91% मतदान ହୋଇଥିବା ବେଳେ ଅନୁଗୁଳରେ 65.19, କଟକରେ 53.14, ଦେବଗଡ଼ରେ 67%, ଢେଙ୍କାନାଳରେ 58.69, କେନ୍ଦୁଝରରେ 62.59, ଖୋର୍ଦ୍ଧାରେ 54.35, ମୟୂରଭଞ୍ଜରେ 61.38, ନୟାଗଡ଼ରେ 61.08, ପୁରୀରେ 61.96% मतदान ହୋଇଛି। କେତେକ ସ୍ଥାନରେ ଭୋଟ ଗ୍ରହଣ ଜାରି ରହିଥିବାରୁ ଆସନ୍ତାକାଲି ସୁଦ୍ଧା मतदान ହାର ସମ୍ପୂର୍ଣ୍ଣ ରୂପରେ ଜଣାପଡ଼ିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଢେଙ୍କାନାଳ ଜିଲ୍ଲାରେ 1,021ଟି मतदान କେନ୍ଦ୍ରରେ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଛି। ଜିଲ୍ଲାର 4ଟି ବିଧାନସଭା ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ବରଜଙ୍ଗା ଆସନ ସମେତ ଲୋକସଭା ଆସନ ପାଇଁ मतदान ହୋଇଛି। ଜିଲ୍ଲାର 9,72,031 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଥିବା ବେଳେ ମହିଳାମାନଙ୍କ ଲାଗି 120ଟି ସଖୀ ବୁଥ୍ ସ୍ଥାପନ କରାଯାଇଥିଲା। ଆମ ସମ୍ବାଦଦାତାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଅପରାହ୍ନରେ मतदान କେନ୍ଦ୍ରରେ ମହିଳା ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଛନ୍ତି ଆମ ସମ୍ବାଦଦାତା। आज ढेंकानाल जिलार 4टी विधानसभा और लोकसभा आसन पर मतदान जारी रही। शांति श्रृंखला बजाय रखा 24 प्लाटून पुलिस मुतयन विभिन्न स्थान रही। 4टी विधानसभा आसन पर 29 जन प्रार्थी निर्वाचन मैदान में थिबा बेले ढेंकानाल लोकसभा आसन पर 10 जन प्रार्थी भाग्य परीक्षा चली। जिले में 9,72,031 जन भोटर मध्य 4,68,220 महिला भोटर थिबा बेले 4,69,006 जन पुरुष भोटर अच्छा। 18 वर्षर 19 वर्ष भोटर 19,568 भोटर थिबा बेले 20 रु 29 वर्ष 1,86,038 जन युव भोटर रही। सेमानक मध्य प्रबल उत्साह सह भोट देवार लक्ष्य करा जायथिला। अपराह्न रे अनेक बूथ रे महिला भोटरक भिड़ लागिथिबार देखा जायथिला। अपराह्न रे अनेक बूथ रे पानीय जल सुविधा नथिबारु भोटर माने असंतोष प्रकाश करथिले। रौद्रताप जोगु आवश्यक व्यवस्था नथिबारु भोटर माने अभियोग करथिले।
ଢେଙ୍କାନାଳରୁ ଆମ ସମ୍ବାଦଦାତା ବିରଞ୍ଜି ନାରାୟଣ ସେଠଙ୍କର ରିପୋର୍ଟ ଥିଲା। ନୟାଗଡ଼ ଜିଲ୍ଲା ନୟାଗଡ଼ ରଣପୁର ଏବଂ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 246ଟି ମତଦାନ କେନ୍ଦ୍ରରେ 2,22,100 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ନୟାଗଡ଼ ବିଧାନସଭା ମଣ୍ଡଳୀ ପାଇଁ 422ଟି ବୁଥ୍ରେ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯାଇଥିଲା। ସେହିଭଳି 98ଟି ସଖୀ ବୁଥ୍, 15ଟି ପରିବେଶ ଅନୁକୂଳ ବୁଥ୍ ଏବଂ 331ଟି ମଡେଲ ବୁଥ୍ର ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାର ସମସ୍ତ 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 1,923ଟି ଭୋଟ୍ ଗ୍ରହଣ କେନ୍ଦ୍ରରେ ସୁରୁଖୁରୁରେ ମତଦାନ ଅନୁଷ୍ଠିତ ହୋଇଛି। ବେଗୁନିଆରେ 65.7% ମତଦାନ ହୋଇଥିବା ବେଳେ ଭୁବନେଶ୍ୱର ମଧ୍ୟରେ 44.12, ଭୁବନେଶ୍ୱର ଉତ୍ତରରେ 45, ଚିଲିକାରେ 60.12, ଏକାମ୍ର ଭୁବନେଶ୍ୱରରେ 49.5, ଜଟଣୀରେ 52.4, ଜୟଦେବରେ 64.8 ଏବଂ ଖୋର୍ଦ୍ଧାରେ 58.12% ମତଦାନ ହୋଇଥିବା ଜଣାପଡ଼ିଛି। କଟକ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀରେ 1,453ଟି ବୁଥ୍ରେ 13,46,245 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିସବୁ ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ୍ ଗ୍ରହଣ କରାଯାଇଥିଲା। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସାବ୍ୟସ୍ତ କରିଛନ୍ତି। ଏ ସମ୍ପର୍କରେ ସତ୍ୟବାଦୀର ନୂଆ ସୋମେଶ୍ୱରପୁରରୁ ଆମ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀର ନୂଆ ସୋମେଶ୍ୱରପୁର ବୁଥରୁ ଆଜି ସକାଳ 7ଟାରୁ ଏଠୁ ମତଦାନ ଆରମ୍ଭ ହୋଇଛି। ଏହି ଅଳ୍ପ ସମୟ ହେଲା ମତଦାନ ବର୍ତ୍ତମାନ ଶେଷ ହୋଇଛି। ଏଠି ପ୍ରବଳ ଗରମ ଏବଂ ତାତିର ଗୁଳୁଗୁଳି ପ୍ରବଳ ଅନୁଭୂତ ହୋଇଥିଲେ ମଧ୍ୟ ସକାଳୁ ମତଦାତାଙ୍କର ବହୁତ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ବହୁତ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା ଭୋଟ ଦେବା ପାଇଁ। ସମସ୍ତେ ଅତି ଉତ୍ସାହ ଆସି ଏଠି ମତଦାନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆଶା କରାଯାଉଛି ପାଖାପାଖି 70%ରୁ ଅଧିକ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 10 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅଛନ୍ତି। ସେଥିରୁ 4 ଜଣ ନିର୍ଦ୍ଦଳୀୟ ପ୍ରାର୍ଥୀ ଅଛନ୍ତି। ଏହି 10 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 4 ଜଣ ନିର୍ଦ୍ଦଳୀୟ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ବିଜେଡି, ବିଜେପି, କଂଗ୍ରେସ, ବିଏସ୍ପି, ସିପିଆଇଏମ୍ଏଲ୍ ଏସବୁ ଦଳର ମଧ୍ୟ ପ୍ରାର୍ଥୀ ଏହି ନିର୍ବାଚନ ଲଢୁଛନ୍ତି। ନୂଆ ସୋମେଶ୍ୱରପୁର ବୁଥରୁ ଆକାଶବାଣୀ ସମ୍ବାଦ ବିଭାଗ ପାଇଁ କୋମଳ ରଞ୍ଜନ ମିଶ୍ର। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। तेज गर्मी के दौरान दूसरों को मदद करना हमारी नैतिक जिम्मेदारी है। घर या ऑफिस में आते विक्रेता या वितरण कर्मियों को पानी पिलाएं। बाहर काम करने वालों के लिए घर या इमारत के बाहर पानी के मटके और ग्लास रखें। व्यक्ति या संस्थाएं पानी, छाछ या शरबत के प्याव बनाएं। आप टोपी, जूते, छाते इत्यादि का वितरण भी कर सकते हैं। धूप में सफर करते लोगों पे पानी का छिड़काव उनकी यात्रा को आरामदायक बनाएगा। लोगों को गर्मी से शरण लेने के लिए छाया वाली जगह बनाएं। पशु पक्षियों के जल पान के लिए मिट्टी के पात्रों का स्थापन करें। आपकी सहाय गर्मियों में राहत लाए। एनडीएमए एवं IIPHG द्वारा जनहित में जारी। ବିଜେପିର ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 29 ତାରିଖରେ ଦଳୀୟ ପ୍ରଚାର କାର୍ଯ୍ୟରେ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ରାପଡ଼ା ଓ ବାଲେଶ୍ୱରଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଆଜି ବିଜେପି ଦଳର ବରିଷ୍ଠ ନେତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। ସେ ପାରାଦୀପର କୁଜଙ୍ଗଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। ଶ୍ରୀମତୀ ଇରାନୀ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଆଳି ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ରେମୁଣାଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ବାରମାଣିଆଠାରେ କେନ୍ଦ୍ରମନ୍ତ୍ରୀ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ଆଳି ବିଧାନସଭା ପ୍ରାର୍ଥୀଙ୍କ ପାଇଁ ବିଜୟ ସଂକଳ୍ପ ସମାବେଶରେ ନିର୍ବାଚନ ପ୍ରଚାର କରିଥିଲେ। ପରେ ବାଲେଶ୍ୱର ଜିଲ୍ଲା ରେମୁଣାଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ସେ ଯୋଗ ଦେଇଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାଫଳ ଆସନ୍ତାକାଲି ପ୍ରକାଶ ପାଇବ। ଏଥିସହିତ ସଂସ୍କୃତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାଫଳ ମଧ୍ୟ ପ୍ରକାଶ ପାଇବ। ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପୂର୍ବାହ୍ନ 10:30ଟାରେ ଏକ ସାମ୍ବାଦିକ ସମ୍ମିଳନୀରେ ପରୀକ୍ଷାଫଳ ପ୍ରକାଶ ପାଇବାକୁ ଥିବାବେଳେ ପୂର୍ବାହ୍ନ 11:30ରେ ପରୀକ୍ଷାଫଳ ପରିଷଦର ୱେବସାଇଟ୍ bscoodisha.ac.in ରେ ଉପଲବ୍ଧ ହେବ। ସୂଚନାଯୋଗ୍ୟ ଚଳିତ ବର୍ଷ 5,50,000 ଛାତ୍ରଛାତ୍ରୀ ମାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷାଫଳ ଆସନ୍ତାକାଲି ପ୍ରକାଶ ପାଇବ। ଅପରାହ୍ନ 3ଟାରେ ଓଡ଼ିଶା results.nic.in ୱେବସାଇଟ୍ରେ ଏହା ଉପଲବ୍ଧ ହେବ। ଏହାଛଡ଼ା ଡିଜି ଲକର ଜରିଆରେ ମଧ୍ୟ ପରୀକ୍ଷାଫଳ ଜାଣିହେବ ବୋଲି ପରିଷଦ ସୂଚନା ଦେଇଛି।
ପାଣିପାଗ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଥିବା ଅବପାତ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଦକ୍ଷିଣ ଦକ୍ଷିଣ ପୂର୍ବ ସାଗର ଦ୍ୱୀପଠାରୁ 440 କିଲୋମିଟର ଏବଂ ବାଂଲାଦେଶ ଖେପୁପାରାଠାରୁ 440 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ତୀବ୍ର ହୋଇ ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ରୂପ ନେବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇ ସାଗର ଦ୍ୱୀପ ଓ ଖେପୁପୁରା ମଝିରେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ମୁଖ୍ୟ ସମ୍ବାଦ ପୁଣିଥରେ ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ। ରାଜ୍ୟର ତୃତୀୟ ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ବିଧାନସଭା ଆସନରେ ହେଲା ଭୋଟ୍ ଗ୍ରହଣ। ଅପରାହ୍ନ 5ଟା ସୁଦ୍ଧା 59.6% ମତଦାନ। ଦଳୀୟ ପ୍ରଚାର କାର୍ଯ୍ୟରେ ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ବିଜେପିର ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଆଜି ପ୍ରଚାର କଲେ ଦଳର ବରିଷ୍ଠ ନେତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆସନ୍ତାକାଲି ପ୍ରକାଶ ପାଇବ ଚଳିତ ବର୍ଷର ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ଫଳ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହେବା ସମ୍ଭାବନା। ଆଞ୍ଚଳିକ ସମ୍ବାଦ ଆଜି ପାଇଁ ଏତିକିରେ ଶେଷ ହେଲା।